କିଛି ନାହିଁ, ସରକାର ତ କିଛି ଆମକୁ ଆମ ଯୋଜନା ସଂସ୍କାର କିଛି କରୁନି, କୌଣସି ଡ୍ରାଇଭର କିଛି ନାହିଁ। ଆଜ୍ଞା ଦେଖନ୍ତୁ, ଡ୍ରାଇଭର ଗୋଟେ ଏମିତି ଜୀବନ ପାଇଛେ ଯାହାକି ଯେ ମଣିଷ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଲଢ଼େଇ କରୁଛୁ, ସଂଘର୍ଷ ଆମେ ସଂଘର୍ଷ କରୁଛୁ, ସଂଘର୍ଷ ଆମର ବଡ଼ ଜୀବନ। ଆମେ କୋଭିଡ଼ ପେସେଣ୍ଟକୁ ନେଉଛୁ, ପ୍ଲସ୍ ଡେଲିଭରି ପେସେଣ୍ଟ ନେଉଛୁ, ପ୍ଲସ୍ ଆଇସିୟୁ ପେସେଣ୍ଟ ସମସ୍ତେ ନେଉଛୁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ କଣ୍ଟାପଡ଼ା ପକ୍ଷରୁ ଓଲଡ଼ପୁର ଥାନାର IIC ଶ୍ରୀମତୀ ବିଜୟ ସାହୁଙ୍କୁ ଓତରିୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। IIC ଦ୍ୱାରା ଗାଡ଼ି ଡ୍ରାଇଭର ଓ କିଛି ଲୋକଙ୍କୁ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଡ୍ରାଇଭର ମହାସଂଘର ଭାଇମାନଙ୍କ କହିବା କଥା ଯେ କରୋନା ମହାମାରୀରେ ଲକଡାଉନ ଓ ସଟଡାଉନରେ କରୋନା ରୋଗୀଙ୍କୁ ଗାଡ଼ିରେ ବୋହି ନେଇ ପ୍ରଥମେ ମେଡ଼ିକାଲରେ ପହଞ୍ଚାଇଥାନ୍ତି। ସରକାର ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିନଥିବାରୁ ଡ୍ରାଇଭର ମହାସଂଘର ଭାଇମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜସ୍ୱ ଗାଡ଼ି ଭଡ଼ାରୁ କିଛି ଅର୍ଥ ସଞ୍ଚୟ କରି ଏକତ୍ରିତ ହୋଇ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ଓ ପାଣି ବଣ୍ଟନ କରିବା ସହିତ ସଚେତନତା କରିଥିଲେ। କଣ୍ଟାପଡ଼ା ଡ୍ରାଇଭର ମହାସଂଘ ପକ୍ଷରୁ ଇଣ୍ଡୋନ୍ୟୁଜ୍ ପ୍ରତିନିଧିଙ୍କୁ ଫୁଲତୋଡ଼ା ଓ ଓତରିୟ ଦେଇ କରୋନା ଯୋଦ୍ଧାରେ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। କଣ୍ଟାପଡ଼ା ଡ୍ରାଇଭର ମହାସଂଘର ସଭାପତି ରାଜକିଶୋର ମୁଖୀ, ସନାତନ ବିଷୋଇ, ସହଦେବ ମଲ୍ଲିକ, ଦୋଳଗୋବିନ୍ଦ ବେହେରା, ବିଜୟ କୁମାର ସାହୁ, ପଞ୍ଚାନନ ଖଟୁଆ, ଅଭିମନୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମୁଁ ଚାହୁଁଛି ଆମେ ଯେଭଳି ପରିଶ୍ରମ କରୁଛୁ, ସକାଳୁ ଉଠି ଡ୍ରାଇଭରଟେ ସକାଳୁ ରାତ୍ରି ପର୍ଯ୍ୟନ୍ତ ସେପଟେ ନିଜ ଛୁଆ ପିଲାଙ୍କୁ ସେ ଛାଡ଼ି ଅନ୍ୟମାନଙ୍କ ସେବା କରେ, କିନ୍ତୁ ଆମେ ସେବା କରୁଛୁ ସତ ଆମ ନିଜ ସ୍ୱପ୍ରଭୁତରୁ ନା ଆମ ପେଟ ପାଇଁ ଆମେ ପୋଷୁଛୁ। କିନ୍ତୁ ଆମେ ଏଇ କରୋନା ସମୟରେ ଦୀର୍ଘ 3-4 ମାସ ଘରେ ବସିଥାଉ, ଆମ ଛୁଆ ପିଲା ଭାରି ଉପବାସରେ ମରିଥାଉ। ତେଣୁ ଆମେ ଚାହୁଁଛୁ ଯେମିତି ସରକାର ଘୋଷଣା କରିଦେଲା କାହାକୁ କରୋନା ଯୋଦ୍ଧା, କାହାକୁ ଆଗ ଧାଡ଼ିର ସୈନିକ, କିନ୍ତୁ ଆମେ କ'ଣ କଲୁ? ଆମେ ତ ସଦାସର୍ବଦା ଆଗକୁ ଗଲୁ, ଫାଷ୍ଟ କରୋନା ପେସେଣ୍ଟକୁ ଆମେ ହିଁ ଟଚ୍ କରିକିନି ଲୋକମାନଙ୍କ ସେବାରେ ନେଇଗଲୁ, ମେଡ଼ିକାଲକୁ ଆମେ ଆଗ ଗଲୁ। ଆମ ଛୁଆ ପିଲାଙ୍କର ଭବିଷ୍ୟତ କ'ଣ ରହିଲା? ସରକାର ଆମକୁ କ'ଣ ଦେଲେ? କିଛି ନାହିଁ। କିନ୍ତୁ ଆମ ଜୀବନ ଆମେ ସଦାସର୍ବଦା ଅନ୍ୟମାନଙ୍କ ପାଇଁ ଆମେ ଦେଇଆସୁ, ଭବିଷ୍ୟତରେ ବି କରିଚାଲୁ। ଯେହେତୁ ଆମର କର୍ତ୍ତବ୍ୟ ଏଇଟା ଡ୍ରାଇଭର, ଆମ କାମ ହେଉଛି ଆପଣଙ୍କ ଜିନିଷ ସେଠିକୁ ନେବା, ଆପଣଙ୍କ ରୋଗୀକୁ ସେଠିକୁ ନେବା, ଏସବୁ ହେଉଛି ଆମର କାମ। ତାପରେ ଆମେ କରିବୁ ଜୀବନ ସାରା ସେ କରିଚାଲୁ। କିନ୍ତୁ ଆମେ ଚାହୁଁଛୁ କିଛି ଆମ ପାଇଁ, ଆମ ପରିବାର ପାଇଁ, ଆମ ଭବିଷ୍ୟତ ଉଜ୍ଜଳ ପାଇଁ, ଆମ ଛୁଆମାନଙ୍କ ପାଇଁ ସେ କିଛି କରନ୍ତୁ। ଏତିକି ମୋର ଅପେକ୍ଷା, ଆମେ ସରକାରଙ୍କର ଏତିକି ଗୁହାରି କରୁଛୁ। ଆପଣଙ୍କ ପରିଚୟଟା ରାଜକିଶୋମୁଖୀ, ମୁଁ କଟାପଡ଼ା ବ୍ଲକର ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ। ଆଜି ଯେଉଁ ଆପଣଙ୍କ ଦ୍ୱାରା ଯେଉଁ ପିଲାମାନଙ୍କ ଦ୍ୱାରା ଯେଉଁ ହୋଇଛି, ଆଜି ପ୍ରୋଗ୍ରାମଟା ହୋଇଛି କଣ୍ଟାପଡ଼ା IIC ନେଇକି, ସେ ବିଷୟରେ ଆପଣ କ'ଣ କହିବେ? ନାଇଁ, ଏମିତି କ'ଣ କି କୋଭିଡ଼ ସଂସ୍ଥାରେ ତ ଡ୍ରାଇଭରମାନେ ସବୁ ବସୁଛୁ, ଆମେ ବସିବା ପରେ ଆମମାନଙ୍କ ସବୁ ଗୋଟେ ସଙ୍ଗରେ ସମସ୍ତେ ମିଶିକି ମିଟିଂ କରିକି ଆମେ କ'ଣ କଲୁ ନା ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ ଏସବୁ ବଣ୍ଟନ କରିକି ଆଉ IIC ସାଙ୍ଗ ପରାମର୍ଶ ନେଇକି ଏସବୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଏ କାର୍ଯ୍ୟକ୍ରମ ଆଗକୁ କେତେ ଦୂର ଜାରି ରହିବ? ସେମିତି ନାହିଁ, ଆମେ ଏମିତି ଜୀବନ ସାରା ପାଇଁ ଯାଇ ବସିଥିବୁ, ଡ୍ରାଇଭରମାନେ ଏ ସଙ୍ଗ ଏମିତି ରହିବ, ଏମିତି କାମ କରୁଥିବୁ, ଏମିତି କରିଆସିବୁ। ଆଚ୍ଛା, ଯେଉଁ ପ୍ରୋଗ୍ରାମ କଲେ କ'ଣ ଉଦ୍ଦେଶ୍ୟ କ'ଣ ରଖିକି କରୁଛନ୍ତି? ଉଦ୍ଦେଶ୍ୟ କିଛି ନାହିଁ, ସରକାର ତ କିଛି ଆମକୁ ଆମ ଯୋଜନା ସଂସ୍କାର କିଛି କରୁନି, କୌଣସି ଡ୍ରାଇଭର କିଛି ନାହିଁ। ଆଜ୍ଞା ଦେଖନ୍ତୁ, ଡ୍ରାଇଭର ଗୋଟେ ଏମିତି ଜୀବନ ପାଇଛେ ଯାହାକି ଯେ ମଣିଷ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଲଢ଼େଇ କରୁଛୁ, ସଂଘର୍ଷ ଆମେ ସଂଘର୍ଷ କରୁଛୁ, ସଂଘର୍ଷ ଆମର ବଡ଼ ଜୀବନ। ଆମେ କୋଭିଡ଼ ପେସେଣ୍ଟକୁ ନେଉଛୁ, ପ୍ଲସ୍ ଡେଲିଭରି ପେସେଣ୍ଟ ନେଉଛୁ, ପ୍ଲସ୍ ଆଇସିୟୁ ପେସେଣ୍ଟ ସମସ୍ତେ ନେଉଛୁ, କିନ୍ତୁ ଆମର କୌଣସି ସାହାଯ୍ୟ ନାହିଁ। ସରକାର ଆମକୁ କିଛି ଦେଉନାହିଁ କି କିଛି କରୁନାହିଁ, କିନ୍ତୁ ଆମ ପକେଟରୁ ଆମେ ଖର୍ଚ୍ଚ କରିକି ସବୁ କାମ କରୁଛୁ। ବର୍ତ୍ତମାନ ପାଇଁ ସରକାର ଆମେ ଚାହୁଁଛୁ ଯେ ଆମ ଡ୍ରାଇଭର ସଂଘ ଯେତିକି ଅଛି, ସରକାର ଆମକୁ କିଛି ସାହାଯ୍ୟ କରୁ, କିଛି ଦେଉ, କିଛି କରୁ, କିଛି ଆମ ପାଇଁ କିଛି ଷ୍ଟେପ୍ ନେଉ, କି କୌଣସି ବୀମା ଫିମା କରୁ, କି କୌଣସି ବଣ୍ଟନ ପାଇଁକି ଆମକୁ ଟିକେ ସାହାଯ୍ୟ କରୁ କି ଦେଉ, ଆମେମାନେ ଆଉ ଟିକେ ଉପକୃତ ହେଲେ ଆଉ ଅଧିକା କିଛି କରିବାକୁ ଚାହିଁବୁ। ଦରକାର ପଡ଼ିଲେ ଆମେ ଏ ଜିନିଷକୁ ସାନିଟାଇଜର ଯେଉଁ ମାନେ ହାତକୁ ଦେଉଛୁ ସେଇଟା ଗାଁ ଗାଁ ବୁଲି କରିବୁ। ଆଜି ଯେଉଁ ମହାସଂଘ ଦ୍ୱାରା ଡ୍ରାଇଭର ଭାଇମାନଙ୍କ ଦ୍ୱାରା ଯେଉଁ ହୋଇଥିଲା ଆଜି ପ୍ରୋଗ୍ରାମଟା ହେଲା, ସେ ଉପରେ ଆପଣ କ'ଣ କହିବେ? ଲକଡାଉନ ସଟଡାଉନରେ ବହୁତ ଦୋକାନ ବଜାର ବନ୍ଦ ରହୁଛି, ଡ୍ରାଇଭର ଭାଇମାନେ ଆମର ଖାଇବା ପାଇଁ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ସଂଘ କଣ୍ଟାପଡ଼ା ଡ୍ରାଇଭର ମହାସଂଘର ସବୁ ଭାଇମାନେ ଆମେ ବସିକି ନିଷ୍ପତ୍ତି କଲୁ କି ଆମେ ଦିନେ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ, ପାଣି ବୋଟଲ ବଣ୍ଟନ କରିବା। ତେଣୁ ସବୁ ଭାଇମାନଙ୍କ ସମର୍ଥନ ସହଯୋଗରେ ଆଜି ଆମେ ଏହିପରି ଉତ୍ସବ ଆଜ୍ଞା କରିଛୁ।
ଆମେ ତ ଦେଖିବାକୁ ପାଇଲୁ ଯେ ହଜାର ହଜାର ଗାଡ଼ି ଯାଉଛି। ଆଜ୍ଞା, ଆପଣ ତ ଆମେ ଦେଖିସାରିଲୁଣି ଯେ ବହୁତ ଦେଇସାରିଲେଣି, ଏମିତି ଦିନଭରି ଦେଖିବାକୁ ଗଲେ ତ ମାନେ ହଜାର ହଜାରଠୁ ଅଧିକା ବି ଗାଡ଼ି ଆସିବ, ଆପଣ କେତେ ଲୋକଙ୍କୁ ଦେଇପାରିବେ? ଆଜ୍ଞା, ଆମେ ତ ଚେଷ୍ଟା କରିବୁ ଯେତିକି ଆମ ହିସାବରେ ଦେଇପାରିବା ପାଇଁ ଚେଷ୍ଟା କରୁଛୁ, ଦେବା ପାଇଁ ଚେଷ୍ଟା କରୁଛୁ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।